50 ବର୍ଷ ବୟସରେ ମଲାଇକାଙ୍କ ଜଲ୍ୱା ଏବେ ବି ହଟ୍ ଆଉ ସ୍ଲିମ୍ ଫିଗର ପାଇଁ ଭାରି ଚର୍ଚ୍ଚାରେ। ଅନେକ ତାଙ୍କ ଆଇଟମ୍ ଡ୍ୟାନ୍ସ ପାଇଁ ଦିୱାନା। ଛାଇଆ ଛାଇଆ ଗୀତରେ ମଲାଇକାଙ୍କ ଆଇଟମ୍ ଡ୍ୟାନ୍ସକୁ ଏବେ ବି ଫ୍ୟାନ୍ମାନେ ଭୁଲି ପାରିନାହାନ୍ତି। ଏବେ ବି କିଛି ଲୋକ ତାଙ୍କୁ ହୃଦୟର ରାଣୀ କରି ରଖିଛନ୍ତି। ଆଉ ଏବେକାର କଥା କହିଲେ ନିଜଠାରୁ 11 ବର୍ଷ ସାନ ଅର୍ଜୁନ କପୁରଙ୍କୁ ଡେଟ୍ କରି ମଲାଇକା ଚର୍ଚ୍ଚାରେ ରହୁଛନ୍ତି। ଆଉ ଗୋଟିଏ କଥା ତ ଆପଣ ନିଶ୍ଚିତ ଜାଣିଥିବେ, ମଲାଇକା ତାଙ୍କ ଚାଲି ପାଇଁ ସବୁବେଳେ ଟ୍ରୋଲ୍ ହୋଇଥାନ୍ତି। ତେବେ ଆଜି ଆମେ ମଲାଇକାଙ୍କ କଥା କାହିଁକି କହୁଛୁ କହିଲେ, ଅକ୍ଟୋବର 23 ତାରିଖରେ ସେ ନିଜର ବର୍ଥଡେ ବୟଫ୍ରେଣ୍ଡ ଅର୍ଜୁନ କପୁରଙ୍କ ସହ ସେଲିବ୍ରେଟ୍ କରିଛନ୍ତି। 50 ବର୍ଷରେ ପଦାର୍ପଣ କଲେ ବି ଏବେ ବି ଅଭିନେତ୍ରୀଙ୍କ ସ୍ଲିମ୍ ଏବଂ ହଟ୍ ଲୁକ୍ସ ପାଇଁ ଫ୍ୟାନ୍ ଦିୱାନା। ଏବେ ମଲାଇକା ଦୁବାଇରେ ଛୁଟି କାଟୁଛନ୍ତି। ସେ ଏନ୍ଜୟ କରିଥିବାର ଭିଡିଓ ଇନ୍ଷ୍ଟାରେ ସେୟାର କରିଛନ୍ତି, ଯେଉଁ ଫଟୋ ଆପଣ ବି ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଏମିତି କହିବାର କାରଣ ରହିଛି, ମଲାଇକା 1000 ଫୁଟ୍ ଉପରେ ସ୍କାଏ ଡାଇଭିଂ କରୁଥିବା ନଜର ଆସିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଚିନ୍ତାଜନକ ବିଷୟ। କିନ୍ତୁ ଦେଖିଲେ ନା ମଲାଇକା କେତେ ଫିଟ୍। କିନ୍ତୁ ଏବେ ଏହି ପୋଷ୍ଟ ସେୟାର କରି ସେ ଟ୍ରୋଲ୍ ହେବାରେ ଲାଗିଛନ୍ତି, କାରଣ ସ୍କାଏ ଡାଇଭିଂର ଏକ୍ସପିରିଏନ୍ସ ସେୟାର କରି ଷ୍ଟାଟସରେ ଲେଖିଛନ୍ତି, 48 ବର୍ଷରେ ମୋର ଧମାକେଦାର ଏଣ୍ଟ୍ରି, ଯେଉଁଠି ଗୁଗୁଲ୍ ଫିଡ୍ରେ ମଲାଇକାଙ୍କ ବୟସ 50 ବର୍ଷ ଦେଖାଉଛି। ଜଣେ ୟୁଜର୍ସ କମେଣ୍ଟ କରି ଲେଖିଛନ୍ତି, 50 ବର୍ଷ ହେଲାଣି କିନ୍ତୁ ନିଜେ ନିଜ ବୟସକୁ ଗ୍ରହଣ କରିବାକୁ ନାରାଜ। ତେବେ ସେ ଯାହା ହେଉନା କାହିଁକି, ଏ ବୟସରେ ମଲାଇକା ନିଜ ଫିଗରକୁ ମେଣ୍ଟେନ୍ କରି ରଖିଛନ୍ତି। ମଲାଇକା ସଲମାନ ଖାନଙ୍କ ଭାଇ ଅର୍ବାଜ ଖାନଙ୍କୁ ବିବାହ କରିଥିଲେ। ଉଭୟଙ୍କର 2 ପୁଅ ଅଛନ୍ତି। ଗତ କିଛି ବର୍ଷ ହେଲା ଅର୍ବାଜ ଏବଂ ମଲାଇକା କୌଣସି କାରଣରୁ ଡିଭୋର୍ସ ଦେଇ ଅଲଗା ରହୁଛନ୍ତି। ବର୍ତ୍ତମାନ ନିଜଠାରୁ 11 ବର୍ଷ ସ୍ଥାନ ବୋନି କପୁରଙ୍କ ପୁଅ ଅର୍ଜୁନ କପୁରଙ୍କୁ ଡେଟ୍ କରୁଛନ୍ତି। ଶୁଣାଯାଉଛି ଏହି ଲଭ୍ୱାର୍ଡ ଲିଭିନ୍ରେ ରହୁଥିବା ବେଳେ ଖୁବ୍ ଶୀଘ୍ର ବିବାହ କରିବେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।